ଆଜିର ଏଇ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ଆମ ଜୟରାଜଗୁରୁ ବସତି ତଥା ଆମର ଝାଡ଼େଶ୍ୱର ବସତି, ଏ ଦୁଇଟି ବସତିକୁ ନେଇକରି ଅନୁଷ୍ଠିତ ହେଉଛି, ତାର ସଂଯୋଜକ ଦାୟିତ୍ୱରେ ଅଛି। ଏଇ ଯେଉଁ ହିନ୍ଦୁ ସମ୍ମିଳନୀ କରିବାର ତାତ୍ପର୍ଯ୍ୟ ହେଉଛି, ଆମର ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ତାଙ୍କ ମଧ୍ୟରେ ହିନ୍ଦୁ ସଂସ୍କୃତି ତଥା ହିନ୍ଦୁତ୍ୱ ଉପରେ କିଛି ଜ୍ଞାନ ଦେବା ପାଇଁ ତଥା ତାଙ୍କର ଦାୟିତ୍ୱକୁ, ତାଙ୍କର ସମାଜ ପ୍ରତି ଯାହା କର୍ତ୍ତବ୍ୟ ରହିଛି ତା ବିଷୟରେ ସଚେତନ କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। କାରଣ କେଉଁଠି ନା କେଉଁଠି ବର୍ତ୍ତମାନ ହିନ୍ଦୁ ଧର୍ମ ପ୍ରତି ଯେଉଁ ଆଘାତ ଆସୁଛି ବା ବିଭିନ୍ନ ଜାଗାରେ ହିନ୍ଦୁ ଧର୍ମକୁ ନେଇକରି ଯେଉଁଠି ଆମ ଲୋକମାନେ ଭୟଭୀତ ହେଇଯାଉଛନ୍ତି, ସେମାନଙ୍କ ମଧ୍ୟରେ ଏକ ଏକତାର ମନ୍ତ୍ର କେମିତି ଆସିବ ବା ଏକତା ସୂତ୍ରରେ ବାନ୍ଧିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏ ନିକଟସ୍ଥ ବାଲିଘାଇ ଗୁରୁକୁଳାନନ୍ଦ ଆଶ୍ରମର ପରମହଂସ ପ୍ରଜ୍ଞାନାନନ୍ଦ ଗିରି ମହାରାଜ ଏବଂ ତାଙ୍କ ସହିତ ଅଛନ୍ତି ଶଙ୍କରାନନ୍ଦ ମଠର ମଠାଧୀଶ ଶ୍ରୀ ଶାଶ୍ୱତାନନ୍ଦ ସରସ୍ୱତୀ। ତାଙ୍କୁ ଆମେ ଆଣି ଆମର ଏଠିକାର ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କୁ ଏକତ୍ରିତ କରିଛୁ। ସମସ୍ତଙ୍କୁ ଏକାଠି କରି ଗୋଟିଏ ସୂତ୍ରରେ ବାନ୍ଧି ଯେ ଆଗାମୀ ଦିନରେ ଯଦି କିଛି ସଙ୍କଟ ଆସେ ବା ସମସ୍ୟା ଆସେ, କେମିତି ଆମେ ତାକୁ ସାମ୍ନା କରିବା ଏବଂ ଆମ ସଂସ୍କୃତି ପ୍ରତି ଯେଉଁ ବାହ୍ୟ ଶକ୍ତିର ଆକ୍ରମଣ, ବାହ୍ୟ ଶକ୍ତିର ଯେଉଁ ପ୍ରକାର ତା ପ୍ରତି, ଆମ ସଂସ୍କୃତି ପ୍ରତି ଯେଉଁ କୁଠାରଘାତ ଆସୁଛି, ତାକୁ କେମିତି ପ୍ରତିହତ କରିବା, ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଆଉ ଆକୁ ଆମ ସହିତ ରହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ବିରାଟ ସଂଗଠନ। ତାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପଞ୍ଚ ପରିବର୍ତ୍ତନ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ଆଗେଇ ନେଇ ହିନ୍ଦୁମାନଙ୍କ ମଧ୍ୟରେ ସେଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେ ଦିଗରେ ମଧ୍ୟ ଏଇ ପ୍ରୟାସ। ଏଇ ଯେଉଁ ପ୍ରୟାସରେ ଆମେ ଆଜି ଆଶା କରିଛୁ 1000ରୁ ଉର୍ଦ୍ଧ୍ୱ ହିନ୍ଦୁ ଭାଇ ଭଉଣୀମାନେ ଏଠି ଏକାଠି ହେବେ ଏବଂ ସହଭୋଜନ କରି ଆମମାନଙ୍କ ଭିତରେ ଗୋଟେ ଭାଇଚାରା ତଥା ଏ ସଂସ୍କୃତି ରକ୍ଷା ନିକଟରେ ଆମେ ସଂକଳ୍ପ ନେଇ ଆମର କାର୍ଯ୍ୟଧାରା ଆଗକୁ ଜାରି ରଖିବୁ ବୋଲି ଆଶା କରି ଏଇ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯୁବପିଢ଼ିକୁ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଯେତେବେଳେ ହିନ୍ଦୁ ସଂସ୍କୃତି ବା ହିନ୍ଦୁତ୍ୱ ଉପରେ ବାହ୍ୟ ଶକ୍ତିର କିଛି ଗୋଟେ ଆକ୍ରମଣ ହେଇଛି ବା ପ୍ରତିହତ କରିବା ପାଇଁ ଚେଷ୍ଟା ଚାଲିଛି, ତାକୁ ଆମର ପୂର୍ବଜମାନେ ବହୁତ ଗମ୍ଭୀରତା ସହିତ ନେଉଥିଲେ ଏବଂ ତାକୁ ସେମାନେ ପ୍ରତିହତ କରିଛନ୍ତି ବୋଲି ଏ 5000 ବର୍ଷ ତଳର ସଂସ୍କୃତି ଆଜି ଆମ ପାଖରେ ସେମିତି ଛିଡ଼ା ହେଇ ରହିଛି। ଆମେ ତାର ସବୁ ଆମ ଦାୟାଦମାନଙ୍କୁ ଆମେ ମନେ ରଖାଉଛୁ। ଆମେମାନେ ମଧ୍ୟ ଆମ ଯେଉଁ ପିଢ଼ି ଯୁବଶକ୍ତିକୁ ଆହ୍ୱାନ କରୁଛୁ, ଆମେ ଏଇ ସଂସ୍କୃତିରେ ବିଶ୍ୱାସ କରୁ, ଯେଉଁଠି ଆମ ପାଖରେ ଅଛି ଗୀତା, ରାମାୟଣ, ମହାଭାରତ, ବେଦ, ଉପନିଷଦ, ଏସବୁକୁ ନେଇକରି ଆମେ ଆଗକୁ ବଢ଼ିବା। ଆମ ସଂସ୍କୃତି ମହାନ। ଆମ ସଂସ୍କୃତିକୁ ବର୍ତ୍ତମାନ ଯେତେବେଳେ ବିଦେଶରେ ଆପଣାଉଛନ୍ତି, ଆମେ କେବେ ହେଲେ ଅଲଗା ଲୋକଙ୍କର କଥାରେ ବା ବାହ୍ୟ ଶକ୍ତି କଥାରେ ନ ଭାସି ଆମ ନିଜ ସଂସ୍କୃତିକୁ ଆମେ ଯଦି ବଞ୍ଚାଇ ରଖିବା, ଆମେ ହିନ୍ଦୁତ୍ୱକୁ ନିଜେ ଯେତେବେଳେ ସଜାଗ ରହିବା, ଆମେ ଆମ ସଂସ୍କୃତି ବା ହିନ୍ଦୁତ୍ୱକୁ ନେଇ ଆମେ ଗର୍ବ ଅନୁଭବ କରିପାରିବା।